आज पवित्र महाशिवरात्रि चलचंचल राज्यर विभिन्न शैवपीठ फुलरे सजे होछि। भुवनेश्वर लिंगराज मंदिर भक्तंक श्रृंखलित दर्शन पई ब्यारिकेटर व्यवस्था करा जायछि। मंदिर बेढ़ारे साधारण भक्त जागर दीप जाळिबा को अनुमति मिलछि। सामाजिक दूरता एवं मास्क पिंधि दीप 50% भक्तंक दीप जाळी परिबे। सेहिपरि जागर पई लोकनाथ पीठ उत्सव मुखर होछि। कोविड कटकणा पई भक्तंक थर्मल टेस्टिंग करि मंदिर भितर को छोडा जाउथिबा बेले ଭିତରକୁ ଭୋଗ କିମ୍ବା ଅନ୍ୟ ପୂଜା ସାମଗ୍ରୀ ନେବାକୁ ବାରଣ ରହିଛି। ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି କରାଯିବା ପରେ ପ୍ରାୟ ରାତି 4ଟାରେ ହରିହର ଭେଟ ହେବ। ହରିହର ଭେଟ ପରେ ଭକ୍ତମାନେ ସେମାନଙ୍କ ଜାଳିଥିବା ଦୀପକୁ ଉଜ୍ଜାପିତ କରିବେ। ସେପଟେ ଜାଗର ପାଇଁ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚଳଚଞ୍ଚଳ ହୋଇଛି। ତେବେ କରୋନା କାରଣରୁ ବିନା ଭକ୍ତରେ ମଣି ବାବାଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପ୍ରଶାସନ ପକ୍ଷରୁ ପୀଠରେ 2 ଦିନ ଧରି 44 ଧାରା ଜାରି କରାଯାଇଛି। ସେହିପରି ରାଉରକେଲାର ବେଦବ୍ୟାସରେ ଶିବରାତ୍ରି ପାଇଁ ଜାରି ହୋଇଛି 44 ଧାରା। ଅପ୍ରୀତିକର ପରିସ୍ଥିତି ସହ ଭକ୍ତଙ୍କ ଗହଳିକୁ ରୋକିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବାବା ଧବଳେଶ୍ୱରଙ୍କ ପୀଠରେ ଉତ୍ସବ ମୁଖର। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଯୋଡ଼ିଥାନ୍ତି ପ୍ରତିନିଧି କବିତା ସ୍ୱାଇଁ। କବିତା, ଆଜି ମହାଶିବରାତ୍ରି ଏ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଜାଣିବା ପାଇଁ ଚାହିଁବି କିଭଳି ରହିଛି ସମସ୍ତ ନୀତିକାନ୍ତି। ଆପଣଙ୍କୁ ବି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ଯଦି କହିବା କି ଆଜି ପବିତ୍ର ଶିବରାତ୍ରି, ଏହା ସହିତ ସମସ୍ତ ଶୈବପୀଠ ବର୍ତ୍ତମାନ ଚଳଚଞ୍ଚଳ ଏବଂ ଚାରିଆଡ଼େ ଶିବମୟ ପରିବେଶ। ବର୍ତ୍ତମାନ ରାଜଧାନୀ ଲିଙ୍ଗରାଜର ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସମସ୍ତଙ୍କ ମୁହଁରେ ମାସ୍କ ରହିଛି ଏବଂ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆଉ ଯଦି କହିବା ମନ୍ଦିର କଥା, ମନ୍ଦିର ନୂଆ ବହୁ ବେଶରେ ସଜ୍ଜିତ ହୋଇଛି, ଭଳିକି ଭଳି ଫୁଲ ସାଙ୍ଗକୁ ଲାଇଟ୍ରେ ଝଲସୁଛି। ତା ସହିତ ଯଦି କହିବା ସବୁଆଡ଼େ ଶିବମୟ ପରିବେଶ, ବ୍ୟାରିକେଡ଼ ଭିତରେ ହିଁ ଯାହା କୋଭିଡ଼ କଟକଣା ଭିତରେ ପୂର୍ବ ବର୍ଷ ଯେଉଁଭଳି ଭାବରେ ପାଳନ କରାଯାଏ ତାହା ଭାବରେ ପାଳନ କରାଯାଏ ନାହିଁ। କୋଭିଡ଼ କଟକଣା ରହିଛି, ସେଇ ଭିତରେ ହିଁ ପାଳନ କରାଯାଉଛି ଶିବରାତ୍ରି। ବ୍ୟାରିକେଡ଼ କରାଯାଇଛି, ତା ଭିତରେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ମୁହଁରେ ମାସ୍କ ରହିଛି। ତା ସହିତ ସମସ୍ତଙ୍କୁ ଭିତରକୁ ଭୋଗ ନ ନେବା ପାଇଁ ମଧ୍ୟ ଆଲାଉ ନାହିଁ, ସମସ୍ତେ ତା ଭିତରେ ହିଁ ଚାଲିଛି ପୂଜା ଅର୍ଚ୍ଚନା। ତା ସହିତ ଯଦି କହିବା କୋଭିଡ଼ କଟକଣା ଯାହା ରହିଛି, ସେଥିପାଇଁ ପୋଲିସ କମିଶନ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଯଦି କହିପାରିବା କାଲି ଯେଉଁ ବୈଠକ ବସିଥିଲା, ବୈଠକରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ କେଉଁଭଳି ଧାଡ଼ି ଦର୍ଶନ କରିବେ, କେଉଁଭଳି ଭାବରେ କେତେବେଳେ ନୀତିକାନ୍ତି ହେବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚୂଡ଼ାନ୍ତ ହୋଇଛି। ତା ସହିତ 34 ପ୍ଲାଟୁନ୍ ଫୋର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। 120 ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, 5 ଜଣ ଅତିରିକ୍ତ ଡିସିପି ଏବଂ 13 ଜଣ ଏସିପି ମଧ୍ୟ ରହିଛନ୍ତି। ଯଦି କହିବା ମନ୍ଦିର କଥା, ଆପଣ ଦେଖୁଥିବେ କୋଭିଡ଼ କଟକଣା ଭିତରେ ପୂଜା ଅର୍ଚ୍ଚନା ଚାଲିଛି, ମନ୍ଦିରକୁ ଶୁଣିଥିଲେ କି ଯେତେବେଳେ ଶିବରାତ୍ରି କରାଯିବ, କିନ୍ତୁ ଚଳିତ ଥର ଯେହେତୁ କୋଭିଡ କଟକଣା ଲାଗି ରହିଛି, କି ଶୁଣାଯାଉଥିଲା କି ଚଳିତ ଥର ଦୀପଦାନ କରାଯିବ ନାହିଁ, କିନ୍ତୁ ତା ଉପରେ ମଧ୍ୟ ଯଦି କହିବା ସରକାର ଏକ ଉପରେ ଦୃଷ୍ଟି ଦେଲେ ଏବଂ ଦୀପ ମଧ୍ୟ ଜାଳିପାରିବେ ଶ୍ରଦ୍ଧାଳୁମାନେ, ତାହାକୁ ନେଇ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ନିହାତି ଭାବରେ, ପ୍ରଥମତଃ ଯଦି କହିବା ଯେତେବେଳେ ଶିବରାତ୍ରି କଥା ଆସିଲା, ସବୁ ଯେତେବେଳେ ପୂଜା ଅର୍ଚ୍ଚନା କଥା ଆସୁଥିଲା, କୋଭିଡ଼ ପାଇଁ ସବୁ କଟକଣା ରହୁଥିଲା, କେଉଁ ପୂଜା ପାଇଁ ମଧ୍ୟ ବାରଣ କରାଯାଉଥିଲା, 144 ଧାରା ଲାଗୁ କରାଯାଇଥିଲା। ଯଦି ତା କଥା କହିବା କି ଶିବରାତ୍ରି ପାଇଁ ମଧ୍ୟ ଦ୍ୱନ୍ଦ୍ୱ ଆସିଥିଲା, ଅନେକ ପ୍ରକାରର ସେବାୟତ ପ୍ରଶାସନ ଭିତରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଚାଲିଥିଲା। ଯଦି କହିବା ଏ ତ ବନ୍ଦ ହୋଇପାରିବ ନାହିଁ, ତା ସହିତ ଯଦି କହିବା ଶ୍ରଦ୍ଧାଳୁମାନଙ୍କ, ଯେମିତି ଆପଣ କହିଲେ କି ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବା, ତା ସହିତ ଯଦି ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ପୂଜା ଅର୍ଚ୍ଚନାକୁ ନଜରରେ ରଖି କେଉଁଭଳି ଭାବରେ ସମସ୍ତେ ନିୟମ ମାନିବେ, ନିୟମକୁ ମାନିକି ସମସ୍ତେ ପୂଜା କରିବେ, ସେ ଭିତରେ ଆଜ୍ଞା କ'ଣ କହିବେ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ପୂଜା ହୋଇପାରିବ ହୋଇପାରିବ ନାହିଁ, କଟକଣା ଭିତରେ ଯେ ପୂଜା ଶିବରାତ୍ରି ହେଉଛି, ତା ସହିତ ଆପଣମାନେ ପୂଜା କରି ଆସିଛନ୍ତି। ଓଂ ନମଃ ଶିବାୟ। କଟକଣା ରହିବା ଭଲ, କାରଣ ଏଇ ଯେଉଁ ମହାମାରୀ ଦେଇଛି, ସେଇ ମହାମାରୀ ଭିତରେ ଆମର ଭକ୍ତି ସହିତ ସାମାଜିକ କଟକଣା ରହିଲେ ଆମେ ଏ ରୋଗ ଦାଉରୁ ରକ୍ଷା ପାଇପାରିବା। ଆଉ ରହିବ ହେବ କି ନ ହେବ, ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ଏସବୁ ଆଜ୍ଞା ପ୍ରଭୁଙ୍କର ଇଚ୍ଛା, ସେ ଯଦି ଚାହିଁବେ ତାଙ୍କର ଲୀଳା ସେ ହିଁ କରେଇବେ, ଏଥିରେ ଆମର କିଛି ମତ ନାହିଁ। କିନ୍ତୁ ଯାହା ହେଇଛି
ସବୁ ଭଲ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରଭୁ ଦର୍ଶନ କରିବା ହିଁ ସମସ୍ତଙ୍କର ଲକ୍ଷ୍ୟ। ନିହାତି ଭାବରେ ଯାହା ହେବାର ଭଗବାନଙ୍କ ଯାହା ଇଚ୍ଛା ଭକ୍ତ ଭଗବାନଙ୍କର ମିଳନ ହୋଇଛି, କାହିଁକି ନା ଯେଉଁଭଳି ଭାବରେ ସମସ୍ତେ ଚାହିଁଥାନ୍ତି ଶିବରାତ୍ରି କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଉପବାସ ରୁହନ୍ତି, ନିଜର ମନୋକାମନା ଯାହା ସେମାନଙ୍କର ରହିଥାଏ ମନୋକାମନା ରହିଥାଏ ପୂରଣ ପାଇଁ ଏ ଶିବରାତ୍ରି ଉଜାଗର ରୁହନ୍ତି। ଉଜାଗର ରହିବା ପରେ ମହାଦୀପ ଉଠେ, ମହାଦୀପ ପରେ ତାପରେ ସେମାନେ ଯାହା ଖା କିଏ ମଧ୍ୟ ଉପବାସ ପୁରା ନିର୍ଜଳ ଉପବାସ ମଧ୍ୟ କରନ୍ତି। ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ପୂଜା କରି ଆସୁଛନ୍ତି, ତମେ କହେ। ଏବେ ଯାଉଛୁ ବର୍ତ୍ତମାନ କଟକଣା ଭିତରେ ବ୍ୟାରିକେଡ୍ କରାଯାଇଛି, ମାସ୍କ ପିନ୍ଧିବା ପାଇଁ କଟକଣା ସବୁ ଠିକ୍ ଅଛି। ଆଜ୍ଞା ମାନେ ଗାଡ଼ି ଲାଇନ୍ ଠିକ୍ ଅଛି ଆଉ ଯେଉଁ ପ୍ରକାର ଲାଇନ୍ ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଆପଣ ମାସ୍କ ଟିକେ ପିନ୍ଧିଦିଅନ୍ତୁ। ଯଦି କହିବା କି ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା ଥିଲା ଦର୍ଶନ କରିବା, ଗୋଟିଏ ପରେ ଜଣଙ୍କ ପରେ ଜଣେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ବ୍ୟାରିକେଡ୍ ଭିତରେ ରହିଛନ୍ତି, ତା ସହିତ ମାସ୍କ ପିନ୍ଧିବା ସହିତ ଥର୍ମାଲ୍ ସ୍କାନିଂ କରିକି ଯେଉଁମାନେ ନିୟୋଜିତ ହୋଇଛନ୍ତି ନିୟମ ମାନିକି ଭିତରେ ଅନେକ ସେବାୟତ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଭକ୍ତମାନଙ୍କୁ ଛଡ଼ାଯିବ, ସିଭିଲ୍ ଡିଫେନ୍ସ ମଧ୍ୟ ରହିଛନ୍ତି, ସେମାନେ କେଉଁଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ସେ ଲୋକମାନଙ୍କୁ ଗୋଟିଏ ଠାରୁ ଗୋଟିଏ ପରେ ଟିକେ ଦୂରତା ରହିବ ତାକୁ ନେଇକି ସୂଚନା ମଧ୍ୟ ଦେଉଛନ୍ତି। ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରରେ ଏତେ ଭିଡ଼ ହୋଇନାହିଁ, ତଥାପି ଲୋକଙ୍କର ମନରେ ସେହି ଆଗ୍ରହ ରହିଛି, ସେହି ଉତ୍ସାହ ରହିଛି, ଭଗବାନଙ୍କୁ ଦର୍ଶନ କରିବେ, ଯାହା ରହିଛି ମନୋକାମନା ରହିଛି ଭଗବାନଙ୍କ ପାଖରେ ଜଣେଇବେ ଏବଂ ତାଙ୍କର ଯେଉଁ ଉପବାସ କରିଛନ୍ତି ଉପବାସ ଭାଙ୍ଗି ମଧ୍ୟ ତାର ଚିତ୍ର ଦେଖୁଥିଲୁ କି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ମଧ୍ୟ ସେ ଖୁସି ଅଛି, କାହିଁକି ନା ଯେଉଁ ଦ୍ୱନ୍ଦ୍ୱ ଥିଲା କି ହୁଏତ ଚଳିତ ଥର ଶିବରାତ୍ରି ତ ହେବ କିନ୍ତୁ କେଉଁଠି ନା କେଉଁଠି ଦୀପ ଜାଳିପାରିବେନି ଶ୍ରଦ୍ଧାଳୁମାନେ, ସେମାନଙ୍କର ସେମାନେ ଯାଇପାରିବେନି ମନ୍ଦିର ଭିତରକୁ କାହିଁକି ନା ଗହଳି ରହିବ, ଏଭଳି ସ୍ଥିତିରେ କେଉଁଠି ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା, ଟିକେ ଦୁଃଖ ଥିଲା, ତାହା ମଧ୍ୟ ଦୂର ହୋଇଛି। ଭକ୍ତମାନେ ସମାଗମ ହୋଇଛନ୍ତି, ସେମାନେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ପାଳନ କରି ମନ୍ଦିର ଆସିଛନ୍ତି। ଚାରିପାଖର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଅତି ସୁନ୍ଦର ଦୃଶ୍ୟ ମଧ୍ୟ ରହିଛି। କିନ୍ତୁ କବିତା, କେଉଁଠି ନା କେଉଁଠି ଏବେ ବି ମଧ୍ୟ ସମସ୍ତଙ୍କ ମନରେ ସେ ଡର ଟିକେ ରହୁଛି କି ଯେହେତୁ ଆଟ୍ ଏ ଟାଇମ୍ ସମସ୍ତେ ମନ୍ଦିର ଭିତରକୁ ଯିବେ, ଦୀପ ଜାଳିବେ, ସମସ୍ତେ ସମାଗମ ହେବେ, ସେଇ କୋଭିଡ଼ର ଭୟ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ରହିଛି କି? ଯେତେବେଳେ ଶିବରାତ୍ରି କଥା ଉଠିଲା ବା ଅନ୍ୟ ପୂଜା କଥା ଉଠୁଥିଲା ସେତେବେଳେ କଟକଣା କରାଯାଉଥିଲା, କଟକଣା ଭିତରେ ହିଁ ଯେଉଁ ନିର୍ଦ୍ଦେଶ ଦିଆଯାଉଥିଲା ପୂଜା କରିବା ପାଇଁ, କୋଭିଡ଼ ନିୟମ ମାନିବା ପାଇଁ, ତାପରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା, ସବୁ ପ୍ରକାରର ବ୍ୟବସ୍ଥା କରାଯାଉଥିଲା। ଯଦି କହିବା ଏହା କମିଶନର ପୋଲିସ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିବ କି କେଉଁଭଳି ଭାବରେ ସେମାନେ କେଉଁଭଳି ଭାବରେ ବ୍ୟବସ୍ଥା କରିବେ ଏବଂ ସେ ଭିତରକୁ ଯିବା ପାଇଁ ଯେଉଁ ଏକା ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଛଡ଼ାଯାଉଛି ସତ, କିନ୍ତୁ ଭିତରକୁ ଗଲାବେଳେ ଯୋଡ଼ି ହୋଇ ଯେଉଁ ଏତେ ଲୋକଙ୍କୁ ଛଡ଼ାଯାଉଛି ଭିତରେ କେଉଁଭଳି ଭାବରେ କୋଭିଡ଼ ପାଇଁ ସଂକ୍ରମଣ ହେବାର କିଛି ରହିବ କି? ଯଦି ଗୋଟେ ପଟେ ରଖାଯାଉଛି କି କୋଭିଡ଼ ଟେଷ୍ଟ ମଧ୍ୟ କରାଯାଉଛି, ସେବାୟତମାନଙ୍କର କୋଭିଡ଼ ଟେଷ୍ଟ କରାଇକି ଭିତରକୁ ସେମାନଙ୍କୁ ଛଡ଼ାଯାଉଛି, କିନ୍ତୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନଙ୍କ ଭିତରେ ସଂକ୍ରମଣ ରହିବାର କିଛି ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଛି। ବହୁତ ଧନ୍ୟବାଦ କବିତା ଆପଣଙ୍କୁ ସମସ୍ତ ସୂଚନା ପାଇଁ।